ଆଜିକୁ ପ୍ରାୟ 18 ବର୍ଷ ହେବ ମାନସିକ ଭିନ୍ନକ୍ଷମ ହୋଇ ମୋହନ ଗୃହବନ୍ଦୀ ଭାବରେ ପଡ଼ି ରହିଛନ୍ତି ଏକ ଭଙ୍ଗା ଦଦରାଘରେ। ବୃଦ୍ଧ ଅବସ୍ଥାରେ ଉଭୟ ବାପା ଏବଂ ମା ଆର୍ଥିକ ଅନାଟନ ଦେଇ ଗତି କରୁଥିବା ଏହି ପରିବାରର ସାନ ପୁଅ ରାଜଫୁଲ ମାଝୀଙ୍କ ଉପରେ ସମସ୍ତ ବୋଝ। ସରକାରୀ ସହାୟତା କହିଲେ ଉଭୟ ବାପା ମାଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ 10 କେଜି ଟଙ୍କିକିଆ ସରକାରୀ ଚାଉଳ। ଭାଇର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଚିକିତ୍ସା ପାଇଁ ବିଭିନ୍ନ ଡାକ୍ତରଖାନା ଯାଇ ନିରାଶ ହୋଇ ଫେରିଥିଲେ। ପାଖରେ ସମ୍ବଳ ଅଭାବରୁ ଭାଇର ଚିକିତ୍ସା ପାଇଁ ଭାଇ ମୋହନର ମାଗଣା ଚିକିତ୍ସା ନିମନ୍ତେ ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ସରକାରଙ୍କୁ ଗୁହାରି କରିଛନ୍ତି ଗରିବ ଅସହାୟ ଭାଇ ରାଜଫୁଲ। ସରକାର ତୁରନ୍ତ ମାନସିକ ଭିନ୍ନକ୍ଷମ ମୋହନର ଚିକିତ୍ସା କରାଯିବା ନେଇ ଗ୍ରାମବାସୀ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ତେବେ ଦିନକୁ ଦିନ ମୋହନର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଥିବା ବେଳେ ପ୍ରଶାସନ ଏହାକୁ ଉଦ୍ଧାର କରି ଚିକିତ୍ସା କରାଇବେ ବୋଲି ପରିବାର ଲୋକ ଆଶା ଏବଂ ବିଶ୍ୱାସ ରଖିଛନ୍ତି। ଆଜ୍ଞା, ଆରୁ କିଛି ପଇସା ପତ୍ର ନଥିବାରୁ ତ ଦୂରକେ ନେବା ଖୁନି ନାହିଁ, କିଛି ନାହିଁ, କିଛି ଖାଇବାକେ ସେମାନେ ଖାଇବାକେ ଟିକେ ମିଳିବାର ନାହିଁ। ଏମିତି ହେଇକରି ତାକେ ସେ ଯତ୍ନ ହେବେ କି ସେମାନେ ନିଜେ ଖାଇବେ କୁଲିଭୂତି କରି ଚେଷ୍ଟା କରୁଛନ୍। ଯେ ପଇସା ପତ୍ର ଥିଲେ ତ କେନ୍ ଦୂରକେ ନେଇକରି କେନ୍ ସରକାର ଗୋଟେ ସୁବିଧା ଦେଲେ ହେଲେ ପିଲା ଜ୍ୱର ନାହିଁ କି ମୁଣ୍ଡ ନାହିଁ ପାଗଳ ହେଇକରି କେନ୍ତା ହେତା ହେଇଯାଇଛେ। ଯେ ପଇସା ପତ୍ର ନାହିଁ ହେଲେ ତ ଆର ଆମେ ଗରିବ ଲୋକ କରିପାରିବୁ କି ସେମାନେ କେନ୍ତା ହିସାବରେ କରିପାରିବେ? ପଇସା ପତ୍ର ଟିକେ ହେବାର କଥା, ଆମକେ ତ ପଇସା ପତ୍ର ନାହିଁ ନା ସାର୍। ବୋଲେ ସେମାନେ ଆଦିବାସୀ ଲୋକ ମାନେ କୁଲିଭୂତି କରି ଖାଉଛନ୍, କିଛି ତାଙ୍କର ଖାଇବାର ଲାଗି ପିଇବାର ଲାଗି କିଛି ସୁବିଧା ନାହିଁ ନା, କି ପଇସା ପତ୍ର ଖର୍ଚ୍ଚ କରିବାର ଲାଗି ବି ସୁବିଧା ନାହିଁ, କି ଛେଳି ନାହିଁ କି ମେଣ୍ଢା ନାହିଁ କି ଗାଈ ନାହିଁ କି ପଡ଼ ନାହିଁ। ହେଲେ ଏବେ କେନ୍ତା କରିବେ? ଏବେ ସରକାରକେ ଟିକେ ଜଣେଇକରି ସାର୍ ଯେ ସରକାର ଯାହାଟା କରୁଛନ୍ ସେ ଭଗବାନ ବୁଝିବା, ସେ ସରକାର ଏକା ମା ବାପା ଆରି ସେ ପିଲାକେ ନେଇକରି ଯଦି ଅନ୍ୟ ଜାଗାରେ କେନ୍ ବାଟେ ଯଦି ଭଲ କରିଦେବେ ବୋଲେ ସେ ଭଗବାନଙ୍କର ମଙ୍ଗଳ। ସେ ସରକାର ଏକା ମା ବାପା ହେଇକରି ଭଗବାନ କରିଦେବେ ସେମାନେ। ପୁଟଲ ଗୋଡ଼ ଗଲା ଲୋକେ ଦେଖୁଛୁ ତୋ ଗୋର ହେନ୍ତା ଗୋଡ଼େ କାଁ ବାଟା ନାହିଁ କି କାଁଟା ପାଇଟା ପୁଟଲ ନାହିଁ, ଆମେ କାଁ ବାଟେ ଜାତି ନାହିଁ ଜାତି ନାହିଁ ଦେଖିଲୁ ଦେଖିଲୁ ଆଉ ତୁମ ପାରିଲୁ ଆରି ତୁମେ ଚାଇଟୁ ଦେଲେ ଆରି ମୋର ପିଲାକେ ଆରି ଚାଇଟୁ ଦେଇକରି ଜାତି ନାହିଁ ଦେଲେ ଆରି ଆଜ୍ଞା ଜାତି ନାହିଁ ଦେବ ଆର୍ କାଁ କରବ। ଆମେ ତ କେନେ ରିଏନବାର ମାଙ୍ଗବା ଲୋକ ବୋଲି ଚୋଡ଼ା ଲୋକମାନେ କୁଲି ଯିବାକେ ନାଇଁ ପାରୁ କି ବୁଦ୍ଧି ଯିବାକେ ନାଇଁ ପାରୁ, କେତେ ଆମକେ ସଖଟା ସେଟା ଆରେ କରବୁଟା ଆରେ ଆମକେ ତୁମେ ଚାଇଟୁ ଦେଇକରି ମୋର ପିଲାକେ ବୋଲ କଲେ ଆରେ ହେଇଯିବା ଆର୍ କାଁଟା କରବୁଟା, ଆର୍ ଆମକେ ତ ଶକ୍ତି ନାଇଁ ନେ ଶକ୍ତି ଚୋରି ଗଲାନେ ହେନ୍ତା ପୁଅ ଲାଗ୍ତି ତ ଆମକେ ଜୀବନ ହଟେଇ କରି କେତେ କେତେ ବର୍ଷ ହେଲାଣି ଯତ୍ନ ନାଇଁ କରି ଆମେ ଜୀବନ ହଟେଇ କରି ଆଜ୍ଞା ଆମେ ହେନ୍ତା ଯେନ୍ତା ହେଇକରି ଆମେ ହେନ୍ତା ହେଇଗଲୁନେ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା।